ହେଡ଼ଲାଇନ୍ସ ଓଡ଼ିଶା ନିର୍ଭୟ ନିରପେକ୍ଷ ନିରନ୍ତର କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେମୁଷଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ କେମୁଷଡ଼ା ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ କାର୍ଯ୍ୟରତ ଥିବା ରୋଷେୟାଙ୍କ ସ୍ତ୍ରୀଙ୍କୁ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। ଖବର ଅନୁସାରେ ସେ କୌଣସି କାର୍ଯ୍ୟ ପାଇଁ ୱାଟର ହିଟରରେ ପାଣି ଗରମ କରୁଥିବା ସମୟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ସୁମିତ୍ରା ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ କେଉଁ କାରଣରୁ ମୃତ୍ୟୁ ହୋଇଥିବ ଜଣାପଡ଼ିବାକୁ ଥିବାବେଳେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଭୁବନ ବ୍ଲକ ଅନ୍ତର୍ଗତ ବେଡ଼ାପଳ ଗାଁରେ ଆଜି ମହା ଆଡ଼ମ୍ବରରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ତାରିଣୀଙ୍କର ପଞ୍ଚମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଭାତରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଘଣ୍ଟ ବାଦ୍ୟା ସହିତ ଶୋଭାଯାତ୍ରା କରି ଗ୍ରାମର ନଦୀକୂଳରେ କଳସ ଯାତ୍ରା ଉଠାଇ ମା ତାରିଣୀଙ୍କ ପୀଠକୁ ଆସିଥିଲେ। ପରେ ରୀତିନୀତି ଅନୁଯାୟୀ ମାଙ୍କର ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥିଲା। ତାପରେ ମାଙ୍କ ପାଖରେ ସୂର୍ଯ୍ୟପୂଜା ଏବଂ ଗୋପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାଙ୍କ ପାଖରେ ସନ୍ଧ୍ୟା ଆଳତୀ ହୋଇସାରିବା ପରେ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ବୈରାଗୀ ବେହେରାଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ଢେଙ୍କାନାଳ ଖମାର ସାହିସ୍ଥିତ ଆବାସିକ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ମାନସ କୁମାର ମିଶ୍ର, ଆଶ୍ରମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। 32 ଲକ୍ଷ ଟଙ୍କାରେ ନିର୍ମିତ ନୂତନ 4ଟି ଶ୍ରେଣୀଗୃହ ରହିଛି। ପୂର୍ବରୁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରୀନିବାସରେ ରହିବା ସହିତ ପାଠ ପଢ଼ୁଥିଲେ। ଏହି ଶ୍ରେଣୀଗୃହ ନିର୍ମାଣ ପରେ ଛାତ୍ରୀମାନଙ୍କର ପାଠପଢ଼ାରେ ସୁବିଧା ହୋଇପାରିବ ବୋଲି ପ୍ରକାଶ ପାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ 32 ଲକ୍ଷ ଟଙ୍କାରେ ଏ ବିଦ୍ୟାଳୟ ନୂତନ ଗୃହ ଆଜି ପ୍ରତିଷ୍ଠା ହେଲା। ଏଠି ଆଗରୁ ବିଦ୍ୟାଳୟ ଗୃହ ଥିଲା, କିନ୍ତୁ କମ୍ ସଂଖ୍ୟାରେ ପିଲା ବସୁଥିଲେ। ଏବେ 211 ପିଲା ଅଛନ୍ତି, ପ୍ରତି ରୁମ୍ରେ 40 ଜଣ ପିଲା କାପାସିଟି ଅଛି। ମାର୍ସାଇ ଆଶ୍ରମ ବିଦ୍ୟାଳୟଟି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରେ ଅବସ୍ଥିତ। ପୂର୍ବରୁ ଏଠି କେବଳ ପୁରୁଣା ଆଜବେଷ୍ଟସ୍ ଘରେ ଯୋଡ଼ିଏ ରୁମ୍ ଥିଲା ଆମର। ପିଲାମାନେ ଯେଉଁ ଆସୁଥିଲେ ପାଠ ପଢ଼ିବା ପାଇଁ, ସେମାନେ ଗାର୍ଲସ୍ ହଷ୍ଟେଲ ଆମର ଯେଉଁ ଅଛି, ଗାର୍ଲସ୍ ହଷ୍ଟେଲ ଭିତରେ ରହୁଥିଲେ ଏବଂ ପାଠ ପଢ଼ୁଥିଲେ। ପିଲାମାନେ ଝିଅ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ଦୃଷ୍ଟିରେ ରଖାଯାଇ ସରକାରଙ୍କ ତରଫରୁ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତରଫରୁ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି 4ଟି ରୁମ୍ ଆପଣ ଯେଉଁ ଦେଖୁଛନ୍ତି ନୂତନ ଭାବେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତା'ର ଫାଷ୍ଟ ଫ୍ଲୋର୍ ନିର୍ମାଣ କରାଯିବ। ବର୍ତ୍ତମାନ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, 211 ସଂଖ୍ୟା ଏଠି ଆମର ଟୋଟାଲ କ୍ୟାପାସିଟି ହେଉଛି 211, ସେଥିରୁ 110 ପିଲା କେବଳ ଝିଅ ପିଲା ଛାତ୍ରୀନିବାସରେ ରହନ୍ତି। ସେମାନେ ତା ସହିତ ଡେ ବୋର୍ଡିଂରେ ମଧ୍ୟ କିଛି ପିଲା ଏଇ ନିକଟ ଗାଁମାନଙ୍କରୁ ଆସି ପାଠ ପଢ଼ନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ ନାବାଳକର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆଖୁଆପଳ ପଞ୍ଚାୟତ ଅନ୍ତର୍ଗତ 3 ନମ୍ବର କଲୋନୀର ଦଳିତ ବସ୍ତିରେ। ବସ୍ତିର ସ୍ୱର୍ଗତ ବିଜୟ ନାୟକଙ୍କ ସାନ ପୁଅ ମକୁ ନାୟକଙ୍କୁ ସେହି ବସ୍ତିର ବିନୋଦ ଗୋଚ୍ଛାୟତ, ଦିଲୀପ ନାୟକ ଏବଂ ତପୁ ନାୟକ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ମକୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଆଜିକୁ 4 ଦିନ ତଳେ ବିନୋଦଙ୍କ ସାନ ପୁଅ ଦୀପୁଙ୍କ ସହ ମକୁଙ୍କ ସାମାନ୍ୟ ବସସା ହୋଇଥିଲା, ଯାହାକୁ ନେଇ ବିନୋଦ ଗତକାଲି ସନ୍ଧ୍ୟା 7ଟା ବେଳେ ସହଯୋଗୀ ଦିଲୀପ ଏବଂ ତପୁଙ୍କ ସହ ମିଶି ମକୁକୁ ହତ୍ୟା କରିଥିବା ଏବଂ ରଶି ସାହାଯ୍ୟରେ ବସ୍ତିରେ ଥିବା ଏକ କରଡ଼ା ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମକୁଙ୍କ ପରିବାର ଲୋକେ ଦଦରାଘାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବସ୍ତିର 3 ଜଣଙ୍କୁ ପରଜଙ୍ଗ ପୋଲିସ ଗିରଫ କରିଛି। ଏ ବିଷୟରେ ଆମର ଗୋଟେ ଲିଖିତ ଅଭିଯୋଗ ଆମେ ପାଇଛୁ। ସେ ପିଲା ଯେଉଁ ମରିଯାଇଛି ମକୁ ନାୟକ ବୋଲି, ତାଙ୍କର ଜେଜେମା ବୁଲୁରି ନାୟକ ଆମକୁ ଗୋଟେ ଏଫଆଇଆର ଦେଇଛନ୍ତି। ସେ 3 ଜଣଙ୍କୁ ତାଙ୍କର ସନ୍ଦେହ ହେଉଛି। ସେ 3 ଜଣ ହେଲେ ଆମର ତପନ ନାୟକ, ଦିଲୀପ ନାୟକ ଏବଂ ବିନୋଦ ଗୋଚ୍ଛାୟତ। କାଲି ସନ୍ଧ୍ୟାବେଳେ ସେ ପିଲା ସେଥିରେ କ'ଣ ଝଗଡ଼ା ହୋଇଥିଲା ବୋଲିକରି ଆମେ ଯାହା ସୂଚନା ପାଉଛୁ। ସେ ଝଗଡ଼ା ପରେ ପିଲାଟି ଘରୁ ମଧ୍ୟ ସେମାନେ ଆଣିଥିଲେ ଭାରି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପିଲାର ଝୁଲନ୍ତା ଅବସ୍ଥାରେ ତା ଡେଡ଼ବଡ଼ିକୁ ତା ମା ଓହ୍ଲେଇଥିଲେ। ତେଣୁ ଏ ସଂକ୍ରାନ୍ତରେ ସେମାନଙ୍କ ଏଫଆଇଆର ଅନୁସାରେ ଆମର ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ। ମର୍ଡ଼ର କେସ୍ ରୁଜୁ କରିକିରି ଆମେ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛୁ, ଡେଡ଼ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇବୁ। ଏବଂ ଏଠିକି ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆସି ଆମେ ଘଟଣାର ଛାନଭିନ କରୁଛୁ ଏବଂ ସତ୍ୟ ପଦାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ଷା ଘଡ଼ଘଡ଼ି ସମୟରେ ଘରେ ଲାଗିଥିବା ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯଥା ଟିଭି, ସେଟ୍ଅପ୍ ବକ୍ସର ପ୍ଲଗ୍ କନେକ୍ସନରୁ ବାହାର କରିବ। ବର୍ଷା ବେଳେ ଅଧିକାଂଶ ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରୁଥିବାରୁ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବିଶେଷ କ୍ଷତି ହୋଇଥାଏ, ଏପରିକି ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆର୍ଟିଡିଏ ପ୍ରକୋଷ୍ଠରେ ଚାଲିଥିଲା ରୁଦ୍ଧ ଦ୍ୱାରା ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କନ୍ଧମାଳ ଡିଆର୍ଡିଏ ବିଶ୍ୱନାଥ ବାରିକ, ବିଧାୟକ ଚକ୍ରମଣି କହଁର, ପିଏଆର୍ଡିଏ ବାଲିଗୁଡ଼ା ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ବାଲିଗୁଡ଼ା ସବ୍ଡିଭିଜନର ସମସ୍ତ ଅଫିସର ଏହି ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକର ଉଦ୍ଦେଶ୍ୟ ହେଲା ମୋ ସରକାର ଫାଇଭଟିକୁ କିଭଳି ଭାବରେ ଅଫିସରମାନେ ପାଳନ କରିବେ। ଏହା ଉପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱନାଥ ବାରିକ ସମସ୍ତ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ଆଲୋଚନା କରିଥିଲେ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ମୋ ସରକାର ଫାଇଭଟିକୁ ସମସ୍ତ ଦପ୍ତରରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା, ଆଦିବାସୀମାନଙ୍କ ଉନ୍ନତି ଉପରେ ଧ୍ୟାନ ଦେବାକୁ ଅଫିସରମାନଙ୍କୁ କହିଥିଲେ। ପରିସୀମା ଭିତରେ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ମାନ୍ୟବର ବିଧାୟକ ତଥା ଅଧ୍ୟକ୍ଷ ଆସେମ୍ବଲି କମିଟିର ଅଧ୍ୟକ୍ଷ ତାଙ୍କ ଦ୍ୱାରା ଏଠି ଗୋଟେ ରିଭ୍ୟୁ ହୋଇଥିଲା ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ସୋସିଆଲ ୱେଲ୍ଫେୟାର ସ୍କିମ୍ରେ ଯାହା କାର୍ଯ୍ୟକ୍ରମ ଆମେ ତା'ର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ଅଧ୍ୟକ୍ଷତାରେ ସମୀକ୍ଷା କରିଥିଲା। ଏ ସମୀକ୍ଷାରେ ସମସ୍ତେ ସିନା ସହିତ ମତାମତ ଦେଲେ ଯାହା ସମସ୍ୟା ହେଉଛି ବିଭିନ୍ନ କାର୍ଯ୍ୟକ୍ରମ କରିବାରେ ତାହା ମଧ୍ୟ ସମାଧାନ କେମିତି କରାଯିବ ତା'ର ଉଚିତ ପରାମର୍ଶ ମାନ୍ୟବର ବିଧାୟକ ନା ବର୍ତ୍ତମାନ ଦେଖନ୍ତୁ ଫାଇଭ୍ ମୋ ସରକାର ଆସିଗଲା ପରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ହାଇସ୍କୁଲ ନିକଟ ପଡ଼ିଆରେ ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଘଟଗାଁ ବ୍ଲକର ମିଳିତ ସହଯୋଗରେ ବ୍ଲକସ୍ତରୀୟ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ବିଡ଼ିଓ ଜେ ସୋନାଲ, କେନ୍ଦୁଝର ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସନ ନାରାୟଣ ମୁର୍ମୁ, ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ବିଭାଗୀୟ ସ୍ୱତନ୍ତ୍ର ଅଧିକାରିଣୀ ସଞ୍ଜୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୁକୁଡ଼ା ଚାଷ, ଗୋପାଳନ, ଶାଳଖୋଲି ପ୍ରସ୍ତୁତି ବାବଦରେ ପ୍ରଶିକ୍ଷଣ ସହ ଆଦିବାସୀ ସଂସ୍କୃତି ବାବଦରେ ସଚେତନତା କରାଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ରାଜ୍ୟସ୍ତରୀୟ କୁଶରଞ୍ଜନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ଫେବୃଆରୀ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ 11 ଦିନ ଫାଇନାଲ ମ୍ୟାଚ୍ ହେବାକୁ ଥିବାବେଳେ ରାଜ୍ୟର 8 ଦଳ ଅଂଶଗ୍ରହଣ କରୁଛନ୍ତି। କଟକର ମଙ୍ଗଳା କ୍ଲବ, ବାରିପଦା ସ୍ପୋର୍ଟସ ହଷ୍ଟେଲ, ସଂଘର୍ଷ କ୍ଲବ ଭୁବନେଶ୍ୱର, କ୍ଲବ ସ୍ତରୀ ଭୁବନେଶ୍ୱର, ୟୁନାଇଟେଡ୍ କ୍ଲବ ଭଦ୍ରକ, ସ୍ପୋର୍ଟସ ହଷ୍ଟେଲ କଟକ, କେନ୍ଦୁଝର 11, ରାଜଘାଟ ବାଲେଶ୍ୱର ପ୍ରମୁଖ 8 ଦଳକୁ ନେଇ ରାଜ୍ୟସ୍ତରୀୟ କୁଶରଞ୍ଜନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ସେକ୍ରେଟାରୀ ନବରଞ୍ଜନ ପଟ୍ଟନାୟକଙ୍କ ସଂଯୋଜନାରେ ଆଜି ଏହାର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଗୋବିନ୍ଦପଲ୍ଲୀଠାରେ ଶତାଧିକ ଚାଷୀ ଆଜି ଧାନ ମଣ୍ଡିର ଅବ୍ୟବସ୍ଥାକୁ ବିରୋଧ କରି ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖଇରପୁଟ ବ୍ଲକ ଅଧୀନରେ ଥିବା ମଣ୍ଡିଗୁଡ଼ିକରେ ଧାନ ବସ୍ତା ମାସ ମାସ ଧରି ପଡ଼ିରହିଛି। ଧାନ କ୍ରୟ ନ କରିବା ଦେଖାଦେଇଛି। ତେବେ ଧାନ ପଡ଼ିରହିଥିଲେ ମଧ୍ୟ ପ୍ରଶାସନଙ୍କର ଦେଖା ମିଳିନଥିବା ଅଭିଯୋଗ ହୋଇଛି। ଧାନର ପ୍ରାପ୍ୟ ମଧ୍ୟ ଚାଷୀ ପାଇନଥିବା ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଷୋଇଠାରେ ଓଡ଼ିଶାର ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ସୁନାରାମ ସରେନଙ୍କ 102 ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଂସଦା ଯୋଗଦେଇ ବିଷୋଇ ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହିତ ମାଲ୍ୟାର୍ପଣ କରିଥିଲେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଷୋଇ ବ୍ଲକ ବାଣ୍ଡୁଣିଆ ଗ୍ରାମର ଭଞ୍ଜ ଇପଲ ସୁନାରାମ ସରେନ ୟୁଥ୍ କ୍ଲବ ତରଫରୁ ସ୍ୱର୍ଗତ ସୁନାରାମ ସରେନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଧଳାଜହର କବଳରେ ଯୁବଗୋଷ୍ଠୀ, ନିଶାଗ୍ରସ୍ତ ଯୁବକ ପାଇଁ ନିଜ ପରିବାର ଏବଂ ସମାଜର ପରିବେଶ ଶାନ୍ତିର ବାତାବରଣ ନଷ୍ଟ ହେଉଛି। ସାମାଜିକ ସୁସ୍ଥ ପରିବେଶରେ ଅଶାନ୍ତର ବାତାବରଣ ଦେଖାଦେଉଛି। ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ଏକ ପଛ ଗଳିରୁ ଜଣେ ଯୁବକ ବ୍ରାଉନ୍ ସୁଗାର ରଖିଥିବା ଜାଣି ଏସ୍ଡିପିଓ ସ୍ନେହା ସେ ସାହୁଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଟାଉନ୍ ଥାନା ଅଧିକାରିଣୀ ରେଣୁବଳା ସାହୁ, ସବ୍ଇନ୍ସପେକ୍ଟର ସଙ୍ଗୀତା ଦାସ ଏବଂ ଅନ୍ୟ ପୁଲିସ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ବୁଧବାର ସକାଳ 9:15 ପାଖାପାଖି ସମୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଯୁବକଙ୍କୁ କାବୁ କରିଥିଲେ। ତାଙ୍କୁ ଥାନାକୁ ଆଣି ତାଙ୍କ ପାଖରୁ 12 ଧଳାଜହର, 2,069 6 ଏଟିଏମ୍ କାର୍ଡ, 3 ପୁରୁଣା ମୁଦ୍ରା, ଗୋଟିଏ ମୋବାଇଲ, ଗୋଟିଏ ସିମ୍ ଜବତ କରିଥିଲେ। ଯୁବକଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି। ଗତକାଲି ରାତି ପ୍ରାୟ 10 ସମୟରେ ରାମପୁର ପଟରୁ ବିନିକା ଦେଇ ଏକ ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଯାଉଥିବା ବେଳେ ପୋଲିସ ଖବର ପାଇ ଗାଡ଼ିଟିକୁ ବିନିକା ଥାନା ସମ୍ମୁଖରେ ଅଟକାଇଥିଲେ। ଗାଡ଼ିରୁ ଡ୍ରାଇଭର ଓହ୍ଲାଇ ତୁରନ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଉକ୍ତ ଗାଡ଼ିକୁ ଥାନାକୁ ଆଣି ଆଜି ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ତହସିଲଦାର ତ୍ରିପୁର ମହାନନ୍ଦଙ୍କ ଉପସ୍ଥିତିରେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିରୁ 1,57,540 ବେଆଇନ ଟଙ୍କା ଜବତ କରାଯାଇଛି ଏବଂ ଅଭିଯୁକ୍ତ ଛତିଶଗଡ଼ ରାଜ୍ୟ ଦାବରା ଥାନା ସଫିଆ ଗ୍ରାମର ଲଳିତ ଗୋରେକୁ ଗିରଫ କରିଛି। ଗାଡ଼ିର କୌଣସି କାଗଜପତ୍ର ନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହେଡ଼ଲାଇନ୍ସ ଓଡ଼ିଶା ନିର୍ଭୟ ନିରପେକ୍ଷ ନିରନ୍ତର।